ଯଦି ସମୟ ବର୍ବାଦ କରି ଭିଡ଼ିଓ ସ୍କ୍ରୋଲ୍ କରି କରି ଏତେ ବାଟ ପହଞ୍ଚିଗଲୁଣି, ତାହେଲେ ଖଟାର ରେସିପି ବି ଶିଖିଦେଇ ଯାଆନ୍ତୁ କାମରେ ଆସିବାରେ। ପ୍ରଥମେ ଅଁଳା ଆଉ କଞ୍ଚା ଲଙ୍କାକୁ ନେଇକି ଏମିତି କାଟିଦେବେ। ଦେନ୍ ମନ ଇଚ୍ଛା ସେଥିରେ ଲୁଣ ପକାଇବେ, ଯେମିତି ଖଟା ସରିବା ଭିତରେ ଆପଣଙ୍କର ଦୁଇ ଚାରିଟା ହାଡ଼ ଗୋଡ଼ ବି ପାମ୍ପୁରା ହେଇ ଗଳି ପଡ଼ିଥିବ। ମୁଁ ବି ସେମିତି କଲି। ଦେଖନ୍ତୁ, ଲୁଣ ଯେଉଁ ଏତେ ପାଟିରେ ଦେଇ ହେଉନି। ଲୁଣ ଯେତେ ହଉ, ଚିନି ଯେତେ ହଉ, ଖାଇବା ଲୋକ ତ ମୁଁ, ତ କେହି ବାଛିବାର ନାହିଁ। ଯାହା ପାରିବି କରିବି, ଖାଇବି। ଭୁବନେଶ୍ୱରରେ ଏବେ ଯେମିତି ଖରା ହେଉଛି, ତାକୁ ଗୋଟେ ଖରା ଦେଲା ପରେ ତା'ର ଅବସ୍ଥା କିଛି ଏମିତି ଅଛି। ହେଲେ ବି ମୋତେ ଲାଗିଲା ବୋଧେ ଆଉ ଗୋଟେ ଖରା ଖାଇଲେ ଠିକ୍ ହେଇଯିବ, ସେଥିପାଇଁ ଖରାରେ ଛାଡ଼ିଦେଲି। ହେଲେ ମୋର ମନେ ନାହିଁ ଆଉ ଆଣିବା ପାଇଁ। 2 ଦିନ ଖରା ଖାଇଲା, 2 ଦିନ କାକର ଖାଇଲା, କୁହୁଡ଼ି ଖାଇଲା। ଖାଇସାରିଲା ପରେ ମୁଁ ଆଣିଲି ଏବେ ଖଟାକୁ। ଏତେ ଲୁଣି ହେଇଯାଇଥିଲା ଯେ ସେଥିରେ ମୋତେ ମହୁ ମିଶାଇବାକୁ ପଡ଼ିଲା। ମହୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଡାଲଚିନି ଟିକେ ପକାଇକି ମୋର ଏବେ ଖଟା ପ୍ରସ୍ତୁତ ହେଇଗଲା। ସତ କହିବାକୁ ଗଲେ ଖଟା ପ୍ରସ୍ତୁତ ହେଇକି ମୋର ସରି ବି ଗଲାଣି, ହେଲେ ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ଯେମିତିକି ସମସ୍ତେ ଜାଣିଛନ୍ତି, ଅଁଳାରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ଇମ୍ୟୁନିଟି ବୁଷ୍ଟର ବି। ସେଥିପାଇଁ ମଷ୍ଟ ଟ୍ରାଏ।